ଆମେ ବନାଉଛନ୍ତି ମଟନ୍ ବାଟି ବସା। କହିବାକୁ ଗଲେ ଗୋଟେ ଅଥେଣ୍ଟିକ୍ ଟ୍ରାଇବାଲ୍ ଡିଶ୍ ବି, ଯେଉଁଟାକି ମୁଁ କହିବାକୁ ଗଲେ ବାପାଙ୍କଠୁ ଶିଖିଛି। ତା ପାଇଁ ତାହେଲେ ଆମେ ପ୍ରିପାରେସନ୍ କରିଦେବା, ଆଉ ତୁ ଆମକୁ ଦେଖୁଥା, ଦେଖ ଆଜି କେମିତି ବାପ ଝିଅ ଖାଇବା ବନାଉଛନ୍ତି। ତା ପାଇଁ ଆମେ ମଟନ୍ଟା ନେଇଯିବା। ଆକ୍ଚୁଆଲି ଏଇଟାର ପ୍ରୋସିଜରଟା ବହୁତ ହି ସିମ୍ପଲ ସିମ୍ପଲ। ସବୁ ଜିନିଷ ଗୋଟେ ମସଲାଟେ ପେଷ୍ଟ ତିଆରି ହବ, ଆଣ୍ଡ ତାକୁ ସବୁ ମିକ୍ସ କରାହବ, ଆଣ୍ଡ ଘୋଡ଼େଇକି ତାକୁ ସ୍ଲୋ କୁକିଂରେ ରଖିଦେବେ, ଆପଣଙ୍କର ମଟନ୍ ରେଡ଼ି। ବହୁତ ଇଜି। ମସଲା ପାଇଁ ତ ଆମେ ସେଥିରେ 2 ଚାମଚ ସୋରିଷ ନେଇଗଲେ, ଜିରା ନେଇଗଲେ 1 ଚାମଚ, ଟିକେ ପାଣି ଦେଇକି ଜିରା ସୋରିଷଟା ବତୁରେଇକି ରଖିଲେ ଡେଫିନେଟଲି ଆମକୁ ବହୁତ ହେଲ୍ପ ହୁଏ ତାକୁ ବାଟି ଦେବା ପାଇଁ। ଆଉ ଶୁଖିଲା ଲଙ୍କା ଏଠାରେ ବହୁତ ହି କମ୍ ୟୁଜ୍ ହୁଏ, ତ ଲଙ୍କା ଆମେ ଦେଇଦେଲେ। ବାବୁ ମୋ ପାଇଁ ଟିକେ ଏଇଟା କୁଟିଦେବ, ରସୁଣ 3ଟା ଖଣ୍ଡେ ଟିକେ ନାକୁ କୁଟିଦେବ ଖାଲି। ଏଇଟାର ଗୋଟେ ପେଷ୍ଟଟାକୁ ଆମେ ପେଷ୍ଟ ମୁଁ ଅଲରେଡ଼ି କରିଦେଇଛି, ଏଇଟା ଟିକେ ଅଦା ଆଉ ରସୁଣ ବି ପଡ଼ିବ, ମୁଁ ପେଷ୍ଟ କରିଦେଇଛି ଅଲରେଡ଼ି, ଖାଲି ସେଇଟା କୁଟିଦେବ। ଯେତେବେଳେ 2-3 ବର୍ଷର ହେଇଥିଲୁ, ଯେଉଁ ଅଟା ଗୁଳା ନେଇକି ରୁଟି ବେଲୁଥିଲୁ ମନେ ଅଛି? ହଁ, ଆକ୍ଚୁଆଲି ଛୁଆ ଦିନେ ମୁଁ ତ ବାବାଙ୍କ ସହିତ ବେକିଂ କରେ, କିନ୍ତୁ ତୋଠୁ ଗାଳି ବି ବହୁତ ଶୁଣିଛି। ରୁଟି ଗୁଳା ନେଇକିରି ରୁଟି କରିବା ଆଗରୁ ମନେ ନାହିଁ ବତର, ଯେଉଁ ଗଣେଶ କରୁଥିଲୁ ସୁନ୍ଦର କରିକି ମାଡ଼ ଖାଇଥିଲୁ, 6ଟା ଗୁଳା ଖରାପ କରିଦେଲୁ। ଗାମା ପଚାରିଲେ ତୋ ଜେଜେମା କି ଆଉ ଗୁଳା କୁଆଡ଼େ ଗଲା, ଦେଖିଲା ବେଳକୁ ଦୁଆରେ ପଡ଼ିଛି। ସେ ମୋତେ କହିଲେ ରୁଟି କରୁଛ ନା ଅଟା ଫିଙ୍ଗୁଛ, ଲକ୍ଷ୍ମୀ ଫିଙ୍ଗୁଛ, ଜାଣିବେ କ'ଣ ଏତେ ଦୁଷ୍ଟ ଇଏ ବାପରେ। ମାନେ ମୁଁ ଦୁଷ୍ଟ ଥିଲି, ଏ ରୋଷେଇ ଘରୁ ଅଟା ନେଇକିରି ଅଟା ରୁଟି ବେଲୁଥିଲି, ରୋଷେଇ ପାଗଳ ଥିଲା, ରୋଷେଇ ପାଗଳ ଛୁଆରୁ। ପିଲାମାନେ ଜେନେରାଲି ରୋଷେଇ, ଝିଅ ପିଲାମାନେ ରୋଷେଇ ପାଇଁ ଟିକେ ହାଣ୍ଡି କଣ୍ଡେଇରେ ଖେଳନ୍ତି, କିନ୍ତୁ ସେଇଟା ତୁ ସତସତିକା ଖେଳୁଥିଲୁ ଆଉ ତାପରେ ମାଡ଼ ବି ଖାଉଥିଲି, ଆଉ ସେଇଟା ସତସତିକା କଲେ ଫୋପାଡ଼ିଲେ ନଷ୍ଟ ଖାଇନୁ କହିଲେ ମାଡ଼ ମାନେ ତୋ ଜେଜେବାପା କରନ୍ତି ଟିକେ। ତୋ ଜେଜେବାପା ଠିଆ ହେଇଥିଲେ କିଏ ତତେ ମାରିବ? ମାରିବ କିଏ କହିଲେ, ସେ କ'ଣ ପାଠ ପଢ଼ୁଛ ନା ଅଟାରେ ଗୁଳା ରୁଟି କରଉଛ? ମୁଁ ପାଠ ସହିତ ସାଠ ବି କରୁଥିଲି, ସବୁ କାମ କରୁଥିଲି, ଦୌଡ଼ୁଥିଲୁ ମାନେ ଦୌଡ଼ୁଥିଲୁ, ଗୀତ ଗାଉଥିଲୁ, ଡ୍ରାମା କୁଇନ୍ ବହୁତ ଥିଲୁ। ଆପଣ ଅଛନ୍ତି ତ ସେଇଟା ତ ହବ ହିଁ ହବ। ସେଇଥିରେ ଆମର ଗୋଟେ ପିଆଜଟା ବି କାଟିକି ଦଉନି ବାବା, ଆମେ ମମିକୁ କେତେ ହେଲ୍ପ କଲେ ଦରକାର ନାହିଁ, ଖାଉ ଖାଉ ଦରକାର ନାହିଁ। ଶୁଣ, ମୁଁ ଏମିତି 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 ସେଥିପାଇଁ କାଟୁନାହାନ୍ତି। ଆଚ୍ଛା, ତୋର ଆଉ ଗୋଟେ ଛୋଟ କଥା ମନେ ଅଛି କି ନାହିଁ ମୁଁ ଜାଣିନି, ଗୋଟେ ଫାଉଣ୍ଟେନ୍ ପେନ୍ ଦେଇଥିଲି ବୋଲି ଗାଳି, ମୁଁ ଟିକେ ମୁଁ ନିଜେ ତୁ ଅଶାନ୍ତି ହେଇଥିଲୁ ଆଉ, ଆଉ ସେଇଟାର ଫଳଟା ତୁ ପାଇଛୁ ଆଜି, ପାଉଛି ଏବେ ବି ପାଉଛି। ତ ମୁଁ ଏଠି ସବୁ ପେଷ୍ଟ ୱେଷ୍ଟ ମସଲା ଫସଲା ସବୁ ଗୋଳେଇ ଦେଲେଣି, ରାସ୍ତାରେ ଗଲାବେଳେ ସେ ଧର ଗାଡି ଚଲଉଛି, ସାଇକେଲ ଚଲଉଥିବ, ସେତେବେଳେ ଏବେ ତ ଗାଡି ଚଲଉଛି, ସାଇକେଲ ଚଲେଇକି ଯାଉଥିବ, ଯଦି କିଏ ତାକୁ ଲାଗିଗଲା ସାଇଡ଼ରେ ଏଇଠି ଓହ୍ଲେଇବ, ଯୋଡ଼େ ତାକୁ ଥୋଇବ, ଏଇଟା କହିବାର ନଥିଲା କ୍ୟାମେରା। ତ ତେଲ ପକେଇକି ମୁଁ ଯୋଉଟା ଗୋଳେଇ ଗୋଳା ଦେଇ ଦେଇଥିଲି, କହିଥିଲି ନା ସିମ୍ପଲ ରେସିପି, ବହୁତ ହି ସିମ୍ପଲ ରେସିପି। ଆମେ କଞ୍ଚା ଜିନିଷ ସବୁକୁ ଗୋଳେଇ ଦେବା, ତାକୁ ଟିକେ ଭଲ ଭାବରେ ରଖିଦେବା। ଯେହେତୁ ମୁଁ ଯଦି କହିବି ବାଟି ବସା ବିଷୟରେ, ଆମର ଏଇଟା ତ ଏଇ କଡ଼େଇରେ ହୁଏନି, ଏଇଟା ଆମର ଚୁଲିରେ ହୁଏ, ଛୋଟ ବେଲାରେ ସବୁ ଗୋଳେଇ ଗାଳେଇକି ରଡ଼ନିଆରେ ରଖିଦିଅ, ସେଇଥିଲାଗି ତା ନାଁ ହେଇଗଲା ବାଟି ବସା। ତ ଆଜି ଆମେ ମଟନ୍ରେ ବାଟି ବସା ଟିକୁ କରିଛୁ। ମୁଁ ଆଜି ଗୋଟେ ମାନେ ମୋ ଝିଅ ବିଷୟରେ ଗୋଟେ କହିବାକୁ ଚାହୁଁଛି, କ'ଣ ପାଇଁ ତତେ ମୁଁ ତୋ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଟିକେ ମାନେ ମୁଁ ଭାବିଲା ବେଳକୁ ମୋତେ ଗୋଟେ କେମିତି ଦୁଃଖ ବି ଲାଗୁଛି, ତୁ ବହୁତ କଷ୍ଟ କରିକି ତୁ ଏଇ ଜାଗାରେ ପହଞ୍ଚିଛୁ। ଆଜି ତତେ ପୁରା ଖାଲି ଇଣ୍ଡିଆ ନୁହେଁ, ପୁରା ୱାର୍ଲଡ଼ ତତେ ଦେଖୁଛି। ତୁ ଗାଁ ସ୍କୁଲରେ ଯେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲୁ, ମୋତେ ମୋ ଫ୍ୟାମିଲିର ପ୍ରାୟ ଲୋକ ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଥିଲେ, କାରଣ ମୁଁ ସେତେବେଳେ ସ୍କୁଲ ମ୍ୟାନେଜମେଣ୍ଟରେ ଥିଲି, ଆଉ ମୋର ଟିକେ ଯେଉଁ ଦେଶପ୍ରେମ ଟିକେ ବେଶୀ ଥିଲା। ତ ସେତେବେଳେ ବହୁତ ଲୋକ କହିଛନ୍ତି ଓଡ଼ିଆ ମିଡ଼ିୟମ୍ରେ ଝିଅକୁ ପାଠ ପଢ଼ାଉଛୁ, ଇଂଲିଶ କହି ଜାଣିବନି, କିନ୍ତୁ ଆଜି ସେଇଟା ସେଇଥିପାଇଁ କହିଦେଲି, ଆଜି ତୁ ଯେଉଁ ଭଳିଆ ଇଂଲିଶ କହୁଛୁ, ଯେଉଁ ଭଳିଆ ପ୍ରେଜେଣ୍ଟେସନ୍ କରୁଛୁ, ଏଇଟା ମାନେ ନୁହେଁ ଯେ ତୁ ଗୋଟେ ଓଡ଼ିଆ ସ୍କୁଲରୁ ପାଠ ପଢ଼ିକି ଏତିକି କହୁଛୁ, ସେଇଟା ପାଇଁ ପ୍ରାଉଡ଼୍ ଫିଲ୍ କରୁଛି।
ଯେତେବେଳେ ରୁଟି ବେଳୁଥିଲୁ ମୁଁ ତତେ ଗାଳି ଦେଉଥିଲି, ଟିକେ ଦୁଷ୍ଟ ଥିଲୁ। ଦୁଷ୍ଟ ମାନେ କ'ଣ? ମୋର ଝିଅରୁ ଗୋଟେ ଡ୍ରିମ୍ ଥିଲା, ଗୋଟେ ସୋରେ ଆସିକି ମୁଁ ଗୋଟେ କୁକିଂ ଆଇଟମ୍ ଦେଖେଇବି, ଯୋଉଟାକି ଆଜି ମୋ ଝିଅ ମୋତେ ପ୍ରାଉଡ୍ ଫିଲ୍ କରିଛି। ଫାର୍ଷ୍ଟ ଟାଇମ୍ ମୁଁ ଅର୍ଗୁସ୍ରେ ଗୋଟେ ଏତେ ବଡ଼ ଚ୍ୟାନେଲ୍ ପାଇଁ ମୁଁ ରୋଷେଇ କଲି, ଯୋଉଟା ପାଇଁ ଥ୍ୟାଙ୍କ ୟୁ ସ୍ମୃତି ଶ୍ରୀ ଆଚଲ, ତା ନାଁ ମେମୋରୀ, ଥ୍ୟାଙ୍କ ୟୁ ମେମୋରୀ। ମୁଁ ତ ଏମିତି ବଞ୍ଚିଥିଲା, ମୁଁ ତ ଗାଳି ଦେଉଥିବି ବତାଉଥିବି, କିନ୍ତୁ ରିଅଲି ପ୍ରାଉଡ୍ ସ୍ମୃତି ଶ୍ରୀ ସିଂ। ଠିକ୍ ଅଛି, ବହୁତ ହି ମାହୋଲ ଇମୋସନାଲ ହେଇଗଲାଣି, ମୋତେ ଟିସୁ ବିସୁ ଦରକାର ପଡ଼ିଲାଣି। ବାସ୍ନା ତ ବଢ଼ିଆ, ଜଜ୍ କହିଲେଣି ବାସ୍ନା ବଢ଼ିଆ ମାନେ ବଢ଼ିଆ ହିଁ ହେଇଥିବ। ତାହେଲେ ମୁଁ ବାହାର କରିଦେଉଛି ତାଙ୍କ ପାଇଁ, ଆଉ ଟିକେ ଆମେ ତ ଯେତିକି ସମୟ ଭିତରେ ମୁଁ ୟାକୁ ପ୍ଲେଟିଂ କରୁଛି, ଆପଣମାନେ ଦେଖିଦିଅନ୍ତୁ ୟାର ଗୋଟେ ଛୋଟ ରିକ୍ୟା। ଟ୍ରାଇବାଲ ମଟନ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ବାଉଲ୍ରେ 2 ଚାମଚ ସୋରିଷ, 1 ଚାମଚ ଜିରା, ସେଥିରେ ଅଳ୍ପ ପାଣି ଏବଂ ଶୁଖିଲା ଲଙ୍କା ପକାଇ କିଛି ସମୟ ଭିଜାଇ ପେଷ୍ଟ ତିଆରି କରନ୍ତୁ। ଏବେ ଗୋଟିଏ ବାଉଲ୍ରେ 1/2 କେଜି ମଟନ, ସ୍ୱାଦ ଅନୁସାରେ ଲୁଣ, 1 ଚିମୁଟା ହଳଦୀ, 1/2 ଚାମଚ ଲଙ୍କା ଗୁଣ୍ଡ, 2-3 ଚାମଚ ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଏବଂ ସୋରିଷ ଜିରା ପେଷ୍ଟ ପକାଇ ଭଲ ଭାବେ ଘାଣ୍ଟି, ପରେ ସେଥିରେ ଗୋଟିଏ କଟା ପିଆଜ ପକାଇ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଗୋଟିଏ ପ୍ୟାନ୍ରେ 2-3 ଚାମଚ ତେଲ ଗରମ କରନ୍ତୁ ଏବଂ ମିକ୍ସ ମଟନକୁ ସେଥିରେ ପକାଇ ପ୍ରାୟତଃ 30 ମିନିଟ୍ ପାଇଁ ସିଝିବାକୁ ଦିଅନ୍ତୁ। ପ୍ରସ୍ତୁତ ଟ୍ରାଇବାଲ୍ ମଟନକୁ ବର୍ତ୍ତମାନ ସର୍ଭ କରନ୍ତୁ।